ବିପଦରେ ବିଶାଳ ହ୍ରଦ ଚିଲିକା। ରାଜ କରୁଛି ରାଜଦଳ। ଜୈବ ବିବିଧତାର ହଟସ୍ପଟ ଏବେ ପ୍ଲାଷ୍ଟିକ ସ୍ପଟ। ଓଡ଼ିଶା ଭଳି ରାଜ୍ୟକୁ ପ୍ରକୃତି ଦେଇଛି ଅନେକ ଉପହାର, ସେଥିମଧ୍ୟରୁ ଚିଲିକା ଅନ୍ୟତମ। ପ୍ରାଣୀ ଓ ଉଦ୍ଭିଦଙ୍କ ଅପୂର୍ବ ସମାହାର ଏଠାରେ ଦେଖିବାକୁ ମିଳିଥାଏ। ଏହି ଅନନ୍ୟ ଅନୁପମ ଜୈବ ବିବିଧତାର ହଟସ୍ପଟ ପର୍ଯ୍ୟଟକଙ୍କୁ ମତୁଆଲା କରିଥାଏ। ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ଏହି ଲବଣ ହ୍ରଦ ଅନେକଙ୍କୁ ରୋଜଗାରର ରାହା ଦେଖାଇଛି। ହେଲେ ଏବେ ସମସ୍ୟା ବଳୟ ଚିଲିକାକୁ ଘେରିବାରେ ଲାଗିଛି, ଯାହାଫଳରେ ଏବେ କାନ୍ଦୁଛି ଚିଲିକା ରାଣୀ। ଏହି ଚିଲିକାରେ ଏବେ କାୟା ବିସ୍ତାର କରିବାରେ ଲାଗିଛି ରାଜଦଳ। ରାଜଦଳ ହିଁ ପାଲଟିଛି ଚିଲିକାର ବଡ଼ ଦୁଃଖ। ଏଥିପ୍ରତି ଦୃଷ୍ଟି ଦିଆନ ଗଲେ ପୋତି ହୋଇଯିବ ଏହି ବିଶାଳକାୟ ଲବଣ ହ୍ରଦ। ରାଜଦଳ ଏ ଚିଲିକାକୁ ଆସି ପୋତି ହେଇଗଲା, ନଳ ହେଇଗଲା, ତାପରେ ଆମର ନଈ ନଳ ପୋତି ହେଇଗଲା, ରୋଜିରୁଟି ବି କମ୍ ହେଇଗଲା। ଲୋକମାନେ ଆମର ଚିଲିକା ଛାଡ଼ି ବିଭିନ୍ନ ଦେଶକୁ ଯାଇ ଯାଦନ ଖଟୁଛନ୍ତି, ମୂଲ ମଜୁରୀ ଲାଗି ପ୍ରତିପୋଷଣ ହେଉଛନ୍ତି। ଆଜ୍ଞା, ଏ ରାଜଦଳ ଆସିକି ସବୁ ଚିଲିକା ପୋତି ହେଲାଣି, ସିଡ଼ିଏ ଆସୁଛନ୍ତି, ପଲା ବର୍ଷ ମେସିନ୍ ଆଣିକି ଯୋଡ଼େ ଖଟେଇଲେ, ଖଟି ଖଟି ପଇସା ନେଇଗଲେ, କିଛି ଚ୍ୟାନେଲ ନାଳ ଖୋଲି ପାରିଲେନି, ଆସିକି ଖଟେଇ ଖଟେଇ ଗଲେ, କିଛି ଆମେ ଗୋଟେ ସହାୟତା ପାଇପାରିଲୁ। ଚିଲିକା ଏବେ ରୋଗଶଯ୍ୟାରେ କହିଲେ ଅତ୍ୟୁକ୍ତି ହେବନି। ଚିଲିକାର ଏକର ଏକର ଅଞ୍ଚଳରେ ରାଜଦଳ ଏବେ ରାଜ କରୁଛି। ଯୁଆଡ଼େ ଚାହିଁଲେ ମୁଣ୍ଡ ଉଚ୍ଚର ଦଳ ଆଉ ଦଳ। ପାରମ୍ପରିକ ମତ୍ସ୍ୟଜୀବୀଙ୍କ ପାଇଁ ଭାତ ହାଣ୍ଡି ହେଉଛି ପ୍ରକୃତିର ବୈଭବ ଚିଲିକା। ବୈଜ୍ଞାନିକଙ୍କ ମତରେ ଦଳ ପଚିଲେ ମିଥେନ୍ ଗ୍ୟାସ୍ ସୃଷ୍ଟି ହୁଏ, ଯାହା ମାଛଙ୍କ ଖାଦ୍ୟ ନଷ୍ଟ କରେ। ଏହି ରାଜଦଳ ପାଇଁ ବହୁ ବିରଳ ପ୍ରଜାତିର ମାଛ ବଂଶ ଲୋପ ପାଇଛି। ଆଗ ଭଳି ଚିଲିକାରେ ଆଉ ମାଛ ବଂଶ ବୃଦ୍ଧି ପାଉନି, ଫଳରେ ଚିଲିକା ରାଣୀ ଉପରେ ନିର୍ଭର କରି ରହୁଥିବା ମତ୍ସ୍ୟଜୀବୀ ପରିବାର ଏବେ ଦାଦନ ମୁହାଁ। ସେପଟେ ପର୍ଯ୍ୟଟକମାନେ ମଧ୍ୟ ଚିଲିକା ଛାତିରେ ପ୍ଲାଷ୍ଟିକ ଫୋପାଡ଼ି ଚାଲି ଯାଉଛନ୍ତି, ଫଳରେ ପାଣି ବିଷାକ୍ତ ହେବାରେ ଲାଗିଛି। ଏ କ୍ଷେତ୍ରରେ ଉଭୟ ପ୍ରଶାସନ ଓ ପର୍ଯ୍ୟଟକ ଦାୟିତ୍ୱବାନ ହେବା ସମୟ ଆସିଛି। ଚିଲିକା ଆଗ ଭଳିଆ ଯେଉଁ ପରିସ୍ଥିତି ଥିଲା ଏବେ ବର୍ତ୍ତମାନ କିଛି ନାହିଁ। ଚ୍ୟାନେଲର ସବୁ ମୁଦି ହେଇଗଲାଣି, ଗଭର୍ଣ୍ଣମେଣ୍ଟ ଆସିଛି, ଅବଶ୍ୟ ସିଡ଼ୁ ଆସିକି ଏଠି ଖୋଳା ପାଇଁ ଆସିଛି ମେସିନ୍ ଏଠି ଖଟିଆ ହେଇଯାଇଛି। ଟୋଟାଲି ଏଠି କାମ କିଛି ହେଇନି, କିଛି ଯେ 10% କାମ ହେଇଥିବ ଓ 90% ଖଟିଆ ହେଇଯାଇଛି। ପ୍ରଭାବ ପଡ଼ିଛି ଆମର ଏଇ ଦଳ ଆଉ ନଳ ଘାସ ପ୍ରବଳ ହେଇଯିବା ହେତୁ ଆମର ଏଠି ପ୍ରଭାବ ବହୁତ ପଡ଼ୁଛି। ଆମେ ଏବେ ଚିଲିକା ଯାଇପାରୁନୁ, ଚିଲିକା ନ ଯାଇକି ଭୋକ ବାସ ହୋଇକି ଆମେ ଚେନ୍ନାଇ ମାଡ୍ରାସ ସମସ୍ତେ ଗଲୁଣୁ। ଆଉ ଯେଉଁ ସହକରେ 10% ଲୋକ ଅଛନ୍ତି, 90% ଲୋକ ବାହାରକୁ ପଳେଇଲେଣି। ଚିଲିକାରେ ରାଜଦଳ ବୃଦ୍ଧି କାରଣରୁ ସେମାନେ ଏବେ ପାରମ୍ପରିକ ମାଛ ମରାକୁ ଛାଡ଼ି ଏବେ ହୋଇଛନ୍ତି ଦାଦନ ମୁହାଁ। ତେବେ ସରକାର ଏହା ଉପରେ କେବେ ଫୋକସ୍ କରିବେ ଏବଂ ଚିଲିକାକୁ ସଫା କରି ଏହାର ଜୈବ ବିବିଧତାକୁ ଫେରାଇ ଆଣିବେ, ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।